Это гордо более джагзо. Как у руки луна? На, мы видео корчу. आसी गोटे भर को मझा भी घर को आसी पहुँची तर गाँव तारिणी मंदिर प्रतिष्ठा हो नुआ तारिणी बसिले से जीवि रूम बस माइक बाजुच मो कथा शुभ न अच्छा हनुमान मंदिर ये हनुमान एपट को मुझे शनिदेव ना किए ना अतुल भाई ये शनि ठाकुर आ हनुमान ठाकुर आठ कौन सब मूर्ति कालिका तारिणी पूजा जो आज मूर्ति प्रतिष्ठा जीबा आगे खाई जी नहांती ब एटा बोध बसइबे एटा पत्थर रो सेटा तांकर थिला आग्रो सीमेंट रो तारिणी माँ भी सिंह बाहन ना ए बस कि रो पा ए बोध यज्ञ फज्ञ कर सारे देख देख कुमरु ए कुमरु बाउन लो कुमार कुमार अना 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 बहुत भल कर भाई भाई तुम गोटे जो खाऊ साइड जागर नहीं तीन टा चार टिफिन कर सब रोग ए
ଏମ କୁମୁରୁ କାଇଁ ତରକାରୀ ଭଲ ହେଇଛି କିନ୍ତୁ ରାଗ ହେଇଛି ଏତେ କିଏ ପକାଏ ନା ଦେଖ କୁରଟା ଉଠା ଦେବେ ଏମ କୁମୁରୁ କୁମୁରୁ ଅନାଥ କୁମୁରୁ କୁମାର ତୁ କିସ ଖାଉଛୁ କି ଚୁଚୁର ଚୁଚୁର କିସ ଖାଉଛୁ କି ପାଣି ପାଣି ଖାଉଛୁ ନା ତୁ ପାଣି ପିଉଛୁ ନା ଚୁଚୁର ପାଣି ପିଉଛୁ ହେଲା ଓ ଅଛି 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 କାଇଁ ଦୀପା ଇଏ ଦୀପା ନୁହେଁ ଏ ନୁନିଆଟି ଦୀପା କିଟି ନୁନିଆଟି ଯେ ତୁ ହାତ ମାନୁ ତ ନୁନିଆଟି ଆ ସେଠିକି ଯା ମୋବାଇଲ ଯା କିଏ ହାତ ମାରୁଛୁ କିଏ ହାତ ମାରୁଛୁ ରୁନିଆଟି ଆଉ ଦୀପା କିଟି ମୁଁ କିଏ ମୁଁ କିଏ ରୁନିଆଟି ରୁନିଆଟି ମୁଁ କିଏ ମୁଁ କିଏ ଅଜା ଆଉ ଆଈ କାହାନ୍ତି କାଢ଼ ହେଲେ ପଳେଇଲେ ଆମେ ବି ପଳେଇବା ତପୁଲ ଭାଇ ମୁଁ ପଳେଇବା ପଳେଇବା ନା ତ ପାପା ନେଇଯିବେ ଏବେ ଭଉଣୀ ଘର ବୁଲା ସରିଗଲା ଏବେ ମୁଁ ଯାଉଛି ବାପ ଘରକୁ ଭାଇ ସେଠି ରେଡ଼ି ହେଇକି ଆଇଛନ୍ତି ବାଇକ୍ର ନେଇକି ଯିବେ ଭାଇ ଛାଡ଼ିବା ପାଇଁ ଇଏ ହେଉଛନ୍ତି ମୋ ଭେଣେଇ ମୋତେ ନେଇକି ଆସିଛନ୍ତି ସପିଂ କରିବା ପାଇଁ ଆଜ୍ଞା ମୋତେ ମୁଁ ଆଜି ଯାହା କିଣିବି ଭାଇ ପେମେଣ୍ଟ କରିବେ ଏଠି ସବୁ ପ୍ରକାର ଜିନିଷ ମିଳୁଛୁ ଆହୁରି ଉପରକୁ ଦୋକାନ କରିବେ ଉପରେ କିସ ରଖିବେ ସେ ଚିନ୍ତା କରୁନାହାନ୍ତି ଏତେ ପର୍ଯ୍ୟନ୍ତ ଆଉ ଥରୁ କହିନେ ଆଉ ଥରେ ବେଳକୁ କହିନେ ନା ତମର ଆଇସ୍କ୍ରିମ୍ ରଖିଛ ବୋଲି ହଁ ତାଙ୍କର ଆଇସ୍କ୍ରିମ୍ ବି ରଖିଛନ୍ତି ଆଉ ମୁଁ ଯେତେବେଳେ ବି ଆସେ ମାନେ ମୋ ବାପ ଘରକୁ ଆଙ୍କରି ଦୋକାନକୁ ଆସେ ସବୁବେଳେ ମୁଁ କସମେଟିକ୍ ଜିନିଷ ନେବା ପାଇଁ ଭାଇ ସୁନାହାର ଗୁଡ଼ାକ ଲୋକ ନେଉଛନ୍ତି ନା ଫ୍ରିଜଟା ଛୋଟ ହେଇଗଲା ବେ ଫ୍ରିଜଟା ଛୋଟ ହେଇଗଲା ଆଉ ଟିକେ ବଡ଼ଟା ଆଣ ଭେରାଇଟି ନେଲ୍ ପଲିସ୍ ଏ ବାବା ଏଟା ଅଟକିଛି ଭାଇ ମୁଁ ନେମି ବୋଲି କହିଲା ମୁଁ ଶୁଖେଇଦେଲ ଲାଗିଛି କହନି ମୁଁ ଦେଖିନଥିନି ତାଙ୍କ ଦୋକାନରେ ଏବେ କେକ୍ ବି ରଖୁଛନ୍ତି ଭେରାଇଟି ଡିଜାଇନ୍ କେକ୍ ଏଟା ତିଆରି ନା କିଣିକି ଆଣୁଛ ଡାଇରେକ୍ଟ ତିଆରି ହେଇକି ଆସୁଛି ଅର୍ଡ଼ର ଦେନେ ସିଏ ମତେ ଦଉନି ଲେଟ୍ କରୁଛୁ ସମସ୍ତଙ୍କୁ ବିଦା କରିଦଉଛୁ ମତେ ଜମା ଦଉନି ଚିହ୍ନା ଲୋକ ସେଇଥିପାଇଁ ନା ମତେ ପଛରେ ରଖିଛି କହୁଛି ପଛରେ ଦେମି ଠିଆ